ଯଦି ଓଡ଼ିଆ ସଙ୍ଗୀତର କଥା ଉଠେ ତେବେ ଆପେ ଆପେ ଜଣେ ଗୀତିକାରଙ୍କ ନାମ ପାଟିକୁ ଚାଲି ଆସେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦୀପ୍ତିରେଖା। ତେବେ ଏବେ ଏବେ ମିଳିଥିବା ସୂଚନା ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଫେମସ୍ ସିଙ୍ଗର ତଥା ମେଲୋଡ଼ି କୁଇନ୍ ଦୀପ୍ତିରେଖା। ତେବେ ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧାର ବିଜନେସ୍ମ୍ୟାନ୍ ସୌମ୍ୟରଞ୍ଜନକୁ ଦୀପ୍ତିରେଖା ଗତକାଲି ବିବାହ କରିନେଇଛନ୍ତି। ସରକାରଙ୍କ କୋଭିଡ୍ ନିୟମ ମାନି ଖୁବ୍ କମ୍ ଲୋକରେ ଅତି ନିଡ଼ାମ୍ବର ଭାବରେ ନିଜର ବିବାହ କାର୍ଯ୍ୟ ସମାପନା କରିଛନ୍ତି ଦୀପ୍ତିରେଖା। ତେବେ ତାଙ୍କ ବିବାହ ଉତ୍ସବରେ ତାଙ୍କର କିଛି ବନ୍ଧୁଙ୍କ ସହ ପରିବାରବର୍ଗ ଆଦି ଯୋଗ ଦେଇଥିଲେ। ତେବେ ଦୀପ୍ତିଙ୍କର ଏମିତି ଅଚାନକ ଭାବରେ ବିବାହ ହୋଇଯିବାଟା ତାଙ୍କ ଦର୍ଶକଙ୍କ ମହଲରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ରାଜକନ୍ୟା ସିରିଏଲରୁ ନିଜର ଅଭିନୟ ଧାରା ଆରମ୍ଭ କରି ପରେ ସଙ୍ଗୀତ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଦୀପ୍ତିରେଖା। ତେବେ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶରେ ସେ ଅନେକ ରୋମାଣ୍ଟିକ୍ ତଥା ହିଟ୍ ସଙ୍ଗ ଓଡ଼ିଆ ସଙ୍ଗୀତ ଜଗତକୁ ପ୍ରଦାନ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ବି ତାଙ୍କର ମଧୁର ଗୀତରେ ସଜେଇ ହୋଇଛି। ତେବେ ଆମ ତରଫରୁ ଦୀପ୍ତିରେଖାଙ୍କ ବିବାହ ଜୀବନର ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କୁ ଦୀପ୍ତିରେଖାଙ୍କର ସଙ୍ଗୀତ କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଏବଂ ଏହିଭଳି ସବୁ ସିରିଏଲ୍ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।